ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳ। ଏଠାରେ ପାହାଡ଼, ବୃକ୍ଷ ଆଦିର ପୂଜା ପରମ୍ପରା ନିଆରା। ଏଠାକାର ଲୋକମାନେ ଧାର୍ମିକ ପରମ୍ପରାକୁ ବିଶ୍ୱାସ କରୁଥିବା ବେଳେ ପୂର୍ବ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ଏ ହେଉଛି ଚମଚେଟା ପାହାଡ଼। ବାଲେଶ୍ୱର ଜିଲ୍ଲା କୁଳଡିହାଳ ଅଭୟାରଣ୍ୟର ଏକ ଅଂଶ। ଏହା ମୟୂରଭଞ୍ଜ ଓ ବାଲେଶ୍ୱର ସୀମାର ମଧ୍ୟଭାଗରେ ଅବସ୍ଥିତ। ଏଠାରେ ଏବେ ଜନଗହଳି। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ଲୋକ ଆସି ନିଜର ମାନସିକ ପୂଜା କରନ୍ତି। କିଛିଦିନ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ଏହି ପାହାଡ଼ରେ ଗୋଟିଏ ଗୁମ୍ଫାରେ ଶ୍ରୀ ଗଣେଶ ବିରାଜମାନ ଅଛନ୍ତି। ତେଣୁ ସେହି ବ୍ୟକ୍ତି ଜଣକ ଏଠାରେ ଅନୁସନ୍ଧାନ କରି ଗୋଟିଏ ଗୁମ୍ଫାରେ ଶ୍ରୀ ଗଣେଶଙ୍କର ଆବିର୍ଭାବ ଉପଲବ୍ଧ କରି ପୂଜାପାଠ ଆରମ୍ଭ କରିଥିଲେ। ଆସ୍ତେ ଆସ୍ତେ ଜନଗହଳି ବଢ଼ିଲା, ପୂଜାର୍ଚ୍ଚନା ମଧ୍ୟ ହେଲା। ଲୋକମାନେ ମାନସିକ କରି ସୁଫଳ ପାଇଲେ। ମକର ସଂକ୍ରାନ୍ତିର ଏକ ସପ୍ତାହ ଅର୍ଥାତ୍ ଜାନୁଆରୀ 22 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଏଠାରେ ମେଳା ବସେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁ ସମାଗମ ହୋଇ ଏହି ଉତ୍ସବକୁ ମନାଇଥାନ୍ତି। ଏ କ'ଣ ଆପଣ ଆସିଥିଲେ ଠାକୁରଙ୍କ ଜାଗାକୁ? କ'ଣ ହେଇଛି ଘଟଣା? କ'ଣ ପାଇଁ ପୂଜା ହେଉଛନ୍ତି? କ'ଣ ଠାକୁର ଇଏ ଟିକେ କହିଲେ। ଘଟଣା ଯାହା ଅଛି ତାର ଆମର ସେ ଯେଉଁ ଯିଏ ପୂଜକ ଅଛନ୍ତି, ସିଏ ଦେଖୁଛନ୍ତି ଯେ ତାଙ୍କୁ ମାନେ କିଛି ଦିନ ପୂର୍ବରୁ ସ୍ୱପ୍ନାଦେଶ ହେଇଥିଲା। ତେଣୁ ସେ ତାପରେ ଆମକୁ କହିଲେ ଯେ ଏମିତି ଯେ ଏଠି ଜଣେ ଠାକୁର ଅଛନ୍ତି, ଅମକେ ଅଛି। ଏମିତି ଆମେ ଯାଇକି ଦେଖୁଛେ ଯେ ସେମିତି ହାତୀ ଶୁଣ୍ଡ ଭଳି ଅଛି ଆଉ ଗଣେଶଙ୍କ ଶୁଣ୍ଡ ଭଳି। ଆଉ ତାପରେ ସେ ତାକୁ ପୂଜା ଅର୍ଚ୍ଚନା କରି ଚାଲିଛନ୍ତି, କିନ୍ତୁ ତାର ପ୍ରଭାବ ତ କେଣେ କିଛି ପଡ଼ୁନାହିଁ। ଆଉ ଯଦି ଲୋକ ଜାଣିବେ, ସେ ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ, ଯେ ଯାହା ବି ଦେଖୁଛନ୍ତି ଯେ ନା ହଁ, ଏମିତି ହାତୀ ଶୁଣ୍ଡ ଭଳି ଅଛି ତ ଇଏ ଗଣେଶ ମାନେ ପିତୁଳା ଭଳିଆ ତାର ଦେଖାଯାଉଛି। ତେଣୁ ଆସୁଛନ୍ତି ସମସ୍ତେ ବହୁତ ଭକ୍ତମାନେ। ଯେ ଏଇ ଯେଉଁ ମନ୍ଦିର କରିବା ବାବଦରେ ପ୍ରଶାସନ ବିରୋଧ କରୁଛି, ସେ ସମ୍ପର୍କରେ କ'ଣ ନାଇଁ କହିବେ? ନାଇଁ, ପ୍ରଶାସନକୁ ଆମେ ସେଇଥିପାଇଁ ଅବଗତ କରୁଛୁ। ତା ଭିତରେ ଆମେ ତ ଦେଖିପାରୁଛୁ, ପ୍ରଶାସନ ବି ଆସିକି ଦେଖୁ। ଦେଖିଲା ପରେ ଯଦି ତାର କିଛି ହେଇପାରିବ ତ ହଉ, ତା ମାନେ କିଛି ଆଗକୁ ଉନ୍ନତି ହଉ। ଯଦି ସିଏ ତ କହୁଛନ୍ତି ଏମିତି ବହୁତ କଥା କିଛି କହିପାରୁଛନ୍ତି। ଆଉ ସିଏ କିନ୍ତୁ ତାଙ୍କର ବ୍ରେନ୍ ଦୋଷ ହେଇଯାଇଥିଲା, ସେ ଅଟୋମେଟିକ୍ ଏମିତି ପାଗଳା ହେଇଯାଇଥିଲେ। ପାଗଳା ହେଲା ପରେ ତାପରେ ପୁଣି ସେ ଭଲ ହେଇକି ଏବେ ତ ଭଲ କଥାବାର୍ତ୍ତା ବି କରୁଛନ୍ତି। କିନ୍ତୁ ତାପରେ ବି ଆସୁଛନ୍ତି, ବହୁତ ଭକ୍ତ ବି ଆସୁଛନ୍ତି। ଏଠି ଏଇ ଯେଉଁ ମେଳା ହୁଏ କେ ସମୟରେ? ଏଇଟା ହୁଏ ଆମର ମକର ପରେ। ମକର ପରେ ଏମିତି ଗୋଟେ ପର୍ବ ହେଉଛି। ବହୁତ ଲୋକ ବି ଆସୁଛନ୍ତି, ଯାଉଛନ୍ତି, ଏମିତି ଚାଲିଛି ଆଉ। 2009ରୁ ପାଗଳ ହେଇ ହେଇ ପାହାଡ଼କୁ ଆସିଲି। 2012ର ପାହାଡ଼ର ରହିଲି କି 2012 3 ମାସ ରହିଲି ପାହାଡ଼ର। ରହିକି ଶଙ୍ଖ, ଚକ୍ର, ଏଗୁଡ଼ା ଯେଉଁ ଗଦା ସବୁ, ହନୁମାନ, ଆମ ପୃଥିବୀ କେମିତି ରହିଛି ସେଇଗୁଡ଼ା ସବୁ ଆବିର୍ଭାବ ଦେଲେ। ତାପରେ ଏବେ 4 ମାସ 10 ଦିନ ହେଲାଣି। 27 ତାରିଖ, କାଲି କି ପରଦିନ 27 ତାରିଖ ଦିନ ହେବ, 27 ତାରିଖ, 4 ମାସ 10 ଦିନ। ଆଉ ଏବେ ମୁଁ ଆସିଛି ଏଠି। ଠାକୁର ନେଇ ଆଣିଲେ। ଯୁଗ କଳି ଯୁଗ ଶ୍ରେଷ୍ଠ ହେଉଛି, ଯୁଗ ଜନ୍ମ ପାଳନ କର ବୋଲି, ପୃଥିବୀ ଲୋକଙ୍କୁ ଜଣେଇ ଦିଅ ବୋଲି ଠାକୁର ଆଣିଲେ ମୋତେ। ଏବେ ମୁଁ ଜାଗେଇ ଉଠୁଛି ଏଠି। ମୁଁ ଏବେ ଏଠି ହିଁ ରହିଛି। ଆଉ ଗାର୍ଡ଼ ଗୁଡ଼ା ଆସୁଛନ୍ତି, ଧମକଉଛନ୍ତି, ଏମିତି ବହୁତ ଧମକେଇକି ଗଲେଣି, ଘର ଦ୍ୱାର ଭାଙ୍ଗିବେ ବୋଲି। ମୁଁ ଯାଇନାହିଁ। ଇଏ ତାପରେ କଳିଯୁଗ କ'ଣ କରାଯିବ ବୋଲି ମୋତେ ଏବେ ଆଉ କିଛି ଲୋକ ବି ସପୋର୍ଟ ନାହାନ୍ତି। ମାନେ ସବୁ ଓଡ଼ିଶାବାସୀ ଏତିକି ଅଛନ୍ତି, ଯେତିକି ସବୁ ଭଲ ହିଁ ଯେ ମାନେ ଗୋଟେ ଗୋଟେ ଲୋକ ପାଗଳ ହେଇକି ମୋତେ ବହୁତ ରାଗିଲେଣି। ପଳେଇ ଆସିଲି। ତାପରେ ଏଠି ପଳେଇ ଆସିଛି, ଏଠି ରହିଛି ପାହାଡ଼ରେ। ଆଉ ଏଇ ହୁକୁମ ହେଲାଣି। ଏଠାକାର କିଛି ସ୍ଥାୟୀ ବାସିନ୍ଦା ଓ ଶ୍ରଦ୍ଧାଳୁ ଭକ୍ତ ଏହି ପାହାଡ଼ ଉପରେ ଏକ ମନ୍ଦିର ନିର୍ମାଣ ନିମନ୍ତେ ଚେଷ୍ଟା କରିଥିଲେ ମଧ୍ୟ ବନ ବିଭାଗ ବାରମ୍ବାର ଭାଙ୍ଗି ଦେଉଛି। ଏହା କୁଳଡିହା ଅଭୟାରଣ୍ୟର କୋର ଅଞ୍ଚଳ ହୋଇଥିବାରୁ ପଶୁମାନଙ୍କର ଅବାଧ ଗତିପଥ ଉପରେ ବାଧା ସୃଷ୍ଟି ହେବ। ତେଣୁ ପାହାଡ଼ ଉପରେ କୌଣସି ମଠ ମନ୍ଦିର ନିର୍ମାଣ ହୋଇପାରିବ ନାହିଁ ବୋଲି ବନ ବିଭାଗ ତାଗିଦ କରିଛି। ହେଲେ ବନ ବିଭାଗର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।